ଆପଣ କେବେ କ'ଣ ହସନ୍ତିନି, ଦୁଃଖ କରନ୍ତିନି, ରାଗ ବି ଥିବେ, କିନ୍ତୁ ଅତ୍ୟଧିକ ରାଗିବାଟି ଟିକେ ଅସୁବିଧା ନା, ଗଣ୍ଡଗୋଳ ହେଉଥିବ। ବହୁତ ଜଣ କୋଶ୍ଚିନ୍ ପଚାରୁଛନ୍ତି ବି ରାଗଟାକୁ କେମିତି କଣ୍ଟ୍ରୋଲ କରିବ, ରାଗିଲେ ବି ଅସୁବିଧା ହେଉଛି। ଏବେ ଜଣେ ସ୍ୱାମୀ ସ୍ତ୍ରୀ ଆସିଥିଲେ, ସବୁବେଳେ ସ୍ୱାମୀ ସ୍ତ୍ରୀ ଆସିଲେ କ'ଣ ଯେ ଆମ ଭିତରେ ଝଗଡ଼ା ଦୁଇ ଜଣ ଯାକ କରୁଛୁ, କିନ୍ତୁ ଏଠି ସ୍ୱାମୀ କହିଲେ ସ୍ତ୍ରୀ ଝଗଡ଼ା କରୁଛି, ସ୍ତ୍ରୀ ରାଜି ହେଇଗଲେ, କହିଲେ ମୁଁ ତ ଗଣ୍ଡଗୋଳ କରୁଛି, ମୋର କ୍ରୋଧ ଆସୁଛି, ମୋର ରାଗ ଆସୁଛି, ଠିକ୍ ଅଛି, ମୁଁ ମୋର ଗଣ୍ଡଗୋଳ କଲି, ମୋ ସ୍ୱାମୀ ସାଙ୍ଗରେ ମୋ ପିଲା ଛୁଆଙ୍କ ସାଙ୍ଗେ ଗଣ୍ଡଗୋଳ କଲି, ଆପଣ କ'ଣ ଅସୁବିଧା ହେଇଗଲା? ଦୁର୍ଗା ମାତା କାଳୀ ମା କ'ଣ ରାଗୁନଥିଲେ? ସେ ବି ରାଗି, ସେ ବି ତ ସ୍ତ୍ରୀ। ମୁଁ କହିଲି ୟାଙ୍କୁ ଆଉ ରାଗ ବିଷୟରେ କହିବାକୁ ହେଲେ ବେଶୀ ଆମ ମଡ଼ର୍ଣ୍ଣ ପାଠ ଅପେକ୍ଷା ଟିକେ ଗୀତା ଉପରେ ଟିକେ କହିଲେ ହେବ। ମୁଁ ଟିକେ କିଛି ଗୀତା ବି ପଢ଼ିଛି। ମୁଁ କହିଲି ରାଗଟା ହେଲେ କ'ଣ ହେବ? ଜଣେ ଯଦି ରାଗିଯିବ ଆଗ ବିଚାର ଶକ୍ତି ହରେଇବ, ମାନେ ଯେଉଁଟା ମାନେ ହଁ କି ନାହିଁ ଜଜମେଣ୍ଟ ଯେଉଁଟା ହରେଇବ, ତାପରେ ସେଠୁ କ'ଣ ହେବ ନା ତାର ବୁଦ୍ଧି ପଳେଇବ। ଜଣେ ହଁ ନା ନାହିଁ କହିବ ମାନେ ବୁଦ୍ଧି ପଳେଇବ, ବୁଦ୍ଧି ପଳେଇଲା ପରେ ସେ କ'ଣ କରୁଛି ଆଉ ଜାଣିପାରିବ ନାହିଁ, ତାହେଲେ କ'ଣ ଡିସିସନ୍ ନେବ ଜାଣିପାରିବନି। ମୁଁ କହୁନି, ଶ୍ରୀକୃଷ୍ଣ ଗୀତାର 2ୟ ଅଧ୍ୟାୟରେ କହିଛନ୍ତି। ଆଚ୍ଛା, ସେ କହିଲେ ତାହେଲେ ମୁଁ କ'ଣ ରାଗୁଛି ବୋଲି ଆପଣ ଭାବୁଛନ୍ତି? ମୁଁ ନାଇଁ ରାଗୁଛନ୍ତି ନାଇଁ, ରାଗୁରେ ଅସୁବିଧା କ'ଣଟା ହେଉଛି କ'ଣ? ଆପଣ ରାଗିଗଲା ପରେ ବର୍ତ୍ତମାନ ସ୍ୱାମୀକୁ ରାଗି ଦେଉଛନ୍ତି, ସ୍ୱାମୀ ନେଇକି ଆସୁଛନ୍ତି, ପୁଅ ଝିଅକୁ ରାଗୁଛନ୍ତି, ପୁଅ ଉପରେ ଏମିତି ରାଗିବେ, ପୁଅ ଯେତେବେଳେ ବଡ଼ ହେଇଯିବ ବୋହୂ ବି ଆଉ ଘରକୁ ଆସିବନି, ଝିଅ ଯେତେବେଳେ ବଡ଼ ହେଇଯିବ ଝିଅ ଜୋଇଁ କହିବେ ଜୋଇଁ ଆରେ ବାବା ଶାଶୁ ମା ମୋର ରାଗି, ମୁଁ ଆଉ ଘରକୁ ବି ଯିବିନି। ମାନେ ସେଇ ଯେଉଁ ସ୍ତରଟା ମୁଁ କହୁଛି, ସେମିତି ଗୀତାରେ ଶ୍ରୀକୃଷ୍ଣ ବି ଏଇଟା ବି କହିଛନ୍ତି ଯେ ଯେଉଁଟା ଯାହାକୁ ଆମେ ଯେଉଁ ଫଳ ପାଇଁ ଯେଉଁଟା ଆଶା କରୁ, ଯେଉଁଟାକୁ ବେଶୀ ଭଲ ପାଉ, ସେଇଟା ଯଦି ଆମକୁ ଛାଡ଼ିଯିବ, ସେଇଟାକୁ ଆମକୁ ଅତ୍ୟଧିକ ରାଗ ଲାଗେ। ପରିଶ୍ରମ କରି ଚାଲ, ଯଦି ଫଳ ପାଇଲେ ଭଲ, ଫଳକୁ ଆଶା କରନି। ତାକୁ ଯଦି ଆମେ ମଡ଼ର୍ଣ୍ଣ ସାଇକୋଲୋଜିରେ ନେବା, ଗୋଟେ ଛୋଟ ପିଲାଟେ ସେ କ'ଣ କରେ? ସେ କହିବ ଆଗ ମାଆକୁ ଖୋଜିବ, ମା ନଥିଲା ମାନେ କାନ୍ଦିବ। ଆଉ ଆଜିକାଲି ଟିକେ ବଡ଼ ହେଲା ପରେ ମୋବାଇଲ ଧରୁଛନ୍ତି, ମୋବାଇଲ ଛଡ଼େଇ ନେଲା ପରେ କାନ୍ଦୁଛନ୍ତି। ତାପରେ ଦରକାର ଗାର୍ଲଫ୍ରେଣ୍ଡ ଦରକାର, ଚାକିରି ଦରକାର, ତାକୁ ଦରକାର ସବୁବେଳେ ଫଳ। ସେଇଟା ଯଦି ତାକୁ ଯଦି ନ ମିଳିବ ସେ ରାଗିବ। ତେଣୁ ରାଗର କାରଣ ଗୀତାରେ ସେ କେତେ ବଢ଼ିଆ ଲେଖା ହେଇଥିଲା, ଯେଉଁଟାକି ମଡ଼ର୍ଣ୍ଣ ସାଇକୋଲୋଜିରେ ବି ଆସୁଛି। ଗୀତାରେ ଏଇଟା ବି ଲେଖା ହେଇଛି ଯେ ସାତ୍ଵିକ ଭୋଜନ ଯେଉଁମାନେ କରିବେ ସେମାନେ ଟିକେ ଥଣ୍ଡା ରହନ୍ତି, ରାଜକୀୟ ଭୋଜନ କରିବ ନାହିଁ। ଏବେ ବି ସେୟା, ଏବେ ଲେଖା ହେଇଛି ସେ ଯେଉଁମାନେ ଭିଟାମିନ୍ ବି ସି, ମାନେ ଯେଉଁଟା ପରିବା ଜାତୀୟ କି ଫଳ ଜାତୀୟ ଜିନିଷ କି ମିନେରାଲ ଖାଉଥିବେ ସେମାନଙ୍କ ଟିକେ ଥଣ୍ଡା ରହନ୍ତି। ଯେଉଁମାନେ ଜଙ୍କ ଫୁଡ଼ ଖାଉଛନ୍ତି, ମାନେ ବାହାରକୁ ଯାଇକିନା ମସଲା ସବୁ ଖାଇବେ, ବର୍ଗର କି ଇଏ କି ଚାଟ୍ ମସଲା, ତେଲ ମସଲା, ଭାଜି ଫାଜି ଯେଉଁମାନେ ଖାଉଛନ୍ତି ସେମାନେ ଟିକେ ବି ରାଗି। ଏଇ ରାଗଟାକୁ ଆମେ କଣ୍ଟ୍ରୋଲ କରିବାକୁ ଗୀତାରେ ବି ଏଇଟା ବି ଲେଖା ହେଇଛି ଯେ ଯଦି ଶ୍ରୀକୃଷ୍ଣ କହିଛନ୍ତି ରାଗ ଆସୁଛି ତା ପୂର୍ବରୁ ଆମେ ଟିକେ ଯଦି ଭାବିଦେବା ତାର କନସିକ୍ୱେନ୍ସ କ'ଣ ହେବ, ତାର ପରିଣାମଟା କ'ଣ ହେବ। ଯେମିତି ରାଗିଗଲେ ଆପଣଙ୍କର ମନେକର ପୁଅ ବୋଉ ଘରକୁ ଫେରିବେ ନାହିଁ, କିଏ ବର୍ତ୍ତମାନ ରାଗି ଯାଇକି ଛୋଟ ପିଲାଟେ ତାର ରାଗି ଯାଉଛି, ରାଗିକିନା ତ ମା ମୋବାଇଲ କ'ଣ ଛଡ଼େଇବ, ସେ ମୋବାଇଲଟା ଫୋପାଡ଼ି ଭାଙ୍ଗି ଦେଉଛି। ସେଇଟା ଶ୍ରୀକୃଷ୍ଣ ସେତେବେଳେ ଲେଖିଛନ୍ତି ଯେ ଏଇ ଜିନିଷଟା ଯେ ଆଗରୁ ତା କନସିକ୍ୱେନ୍ସ ଗୁଡ଼ା ଆମେ ଟିକେ ମୁଣ୍ଡରେ ପୂରେଇ ଦେବା। ଯଦି ଆମେ ମଡ଼ର୍ଣ୍ଣ ସାଇକୋଲୋଜିକୁ ଯିବା, ରାଗଟାକୁ କେମିତି କଣ୍ଟ୍ରୋଲ କରିବା, କଣ୍ଟ୍ରୋଲ କରିବାକୁ ହେଲେ ଆମର ଯେମିତି ପଞ୍ଚଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ ରହିବା ଦରକାର। ପ୍ରଥମେ ପଞ୍ଚଇନ୍ଦ୍ରିୟ କ'ଣ? ପ୍ରଥମେ ହେଲା ଆଗ ଗୋଟେ ନାକରେ ଗୋଟେ ଭଲ, ଯେମିତି ଗୋଟେ ସେ ଜାଗାରେ ଯେଉଁଟା ହେଉଥିବ, ଯେଉଁଠି ଗୋଟେ ଭଲ ସ୍ମେଲ୍ ହେଉଥିବ, ଆମେ ଆଗ ଦେଖିବା ଦରକାର ଯେ ରାଗଟା କେଉଁଠୁ ଆସୁଛି। ଆଗ ମୁହଁ ନାଲି ପଡ଼ିଯିବ, ଦେହରୁ ଝାଳ ବାହାରିବ, ଛାତି ଧଡ଼ଧଡ଼ ହେବ, ଝାଳ ରାଗ ଗୋଟେ ମୁହଁ ପୁରା ମାନେ ଟେନସନ୍ ହେଇଯିବ। ତାପରେ ଆମକୁ ଗୋଟେ ଏଇ ଯେଉଁ ଟେନସନ୍ଟା କମ୍ କରିବାକୁ, ମାନେ ଛାତି ଧଡ଼ଧଡ଼ କମ୍ କରିବାକୁ ଗୋଟେ ସିମ୍ପଲ୍ ରୁଲ୍ 7-4-8, ମାନେ ଲମ୍ବା ନିଶ୍ୱାସ ଦେବେ। ଏମିତି ଯେମିତି ପୁରା ପେଟ ପୁରା ଫୁଲ୍ ହେଇଯିବ 7 ସେକେଣ୍ଡ ପାଇଁ, ନିଶ୍ୱାସଟା 4 ସେକେଣ୍ଡ ରଖିବେ, ଧୀରେ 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 8 ସେକେଣ୍ଡରେ ଛାଡ଼ିବେ। ଦେଖିଲା ବେଳକୁ ରାଗ ଧୀରେ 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 କମିଯିବ। ଦେଖିବେ, ଦେଖି ତ ହେବନି, ଗୋଟେ ଇମାଜିନ୍ କରିବେ ଯାହା ଆପଣଙ୍କୁ ଭଲ ଲାଗେ। ଯେମିତି କାହାକୁ ସମୁଦ୍ର ଭଲ ଲାଗେ, କାହାକୁ ପାହାଡ଼ ଭଲ ଲାଗେ, କାହାକୁ ଠାକୁରଙ୍କ ପାଖରେ ରହିଲେ ଭଲ ଲାଗେ, ସେଇ ଜିନିଷକୁ ଇମାଜିନ୍ କରିବେ।
ଆଉ କାନରେ ଗୋଟେ ଭଲ ମନେକ ସେଇ ଟାଇମ୍ରେ ଠାକୁରଙ୍କ ଶବ୍ଦ ଶୁଣିବେ, ଭଜନ ଶୁଣିବେ। ଆପଣ ଯାହାର ଠାକୁର ପ୍ରେମୀ ଲୋକ ଭଜନ ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ରାଗ କମିଯିବ। ନହେଲେ କେତେଜଣ ପୁରୁଣା ମ୍ୟୁଜିକ୍ ଶୁଣନ୍ତି, କେତେଜଣ ନୂଆ ସ୍ଲୋ ମ୍ୟୁଜିକ୍ ଶୁଣନ୍ତି, ତାଙ୍କୁ ଭଲ ଲାଗେ। ଯେତେବେଳେ ରାଗ ଲାଗୁଥିବ ଆପଣ ଚାଲି ଆସିବେ, ଟିକେ ବୁଲି ଆସିବେ, ତାହେଲେ ମାଇଣ୍ଡଟା ବି ଡାଇଭର୍ଟ ହେଇଯିବ। ଆଉ ଶରୀର ଯେଉଁ କାଟାକୁଲମିନ୍ ଯେଉଁଟା ଯେଉଁ ଦେହର ମାନେ ଷ୍ଟ୍ରେସ୍ ହର୍ମୋନ୍ ଗୁଡ଼ା ସେ ବି ସବୁ ବାହାରକୁ ପଳେଇବ, ତାହେଲେ ରିଲାକ୍ସ ଲାଗିବ। ଖାଇବା କଥା ବି ମୁଁ କହିଦେଇଥିଲି। ତ ଏସବୁ ଜିନିଷ ଯଦି ଆମେ କରିବା ଆମକୁ ରିଲାକ୍ସ ଲାଗିବ। ୟାକୁ କହିଲା ପରେ ସ୍ୱାମୀ ସ୍ତ୍ରୀ ଶୁଣିଲେ, ସ୍ୱାମୀ ମାସେ ପରେ ଆସି କହିଲେ ଆପଣ ସାର୍ ମିଠା ରସଗୋଲା ଖାଆନ୍ତୁ, ମୁଁ ଟିକେ ଦେଇଥାନ୍ତି। ମୁଁ କହିଲି କାହିଁ ନା ଆପଣ ତାଙ୍କୁ ଟ୍ରିଟମେଣ୍ଟ ହେଇଗଲା ଯେ ମୁଁ ଯେଉଁ ଶୁଣିଦେଲି ମୁଁ ବି ଟିକେ ରାଗୁଥିଲି। ମୁଁ ବି ଟିକେ ଲେଖିବା ଆରମ୍ଭ କରିଦେଲି କ'ଣ ପାଇଁ ରାଗୁଛି, କ'ଣ ହେଉଛି। ତେଣୁ ମଡ଼ର୍ଣ୍ଣ ସାଇକୋଲୋଜି ଗୀତା ମୁଁ ଏମିତି ମିଶିଗଲି ଯେ ଆମ ଦୁଇ ଜଣଙ୍କ ଭିତରେ ଆଉ ମାସକ ଭିତରେ ଆଉ ଗଣ୍ଡଗୋଳ ହେଇନି। ତେଣୁ ରାଗ ବା କ୍ରୋଧର ମୁଖ୍ୟ କାରଣ ହେଲା ଏଇ ଟ୍ରିଗର ପଏଣ୍ଟ ଗୁଡ଼ା ଜାଣିବା, କ'ଣ ପାଇଁ ରାଗ ହେଉଛି, ସେଇ ଟାଇମ୍ରେ ରାଗଟାକୁ କେମିତି କଣ୍ଟ୍ରୋଲ ହେବ ଏବଂ ତା କନସିକ୍ୱେନ୍ସ ବା ପରିଣାମ କ'ଣ ହେବ, ଏସବୁ ଯଦି ଜାଣିଯିବା ହୁଏତ ଆଉ ବେଶୀ ହଠାତ୍ କିନା ଯେଉଁ ରାଗ ଆସେ ସେଇଟା ଆଉ ଆସିବ ନାହିଁ। ବେଷ୍ଟ ୱିଚେସ୍।